ভিডিও শেষ পর্যন্ত দেখন্তু এ ওয়েটরଙ୍କର ମାନବିକତା ଦେଖିଲେ ଆପଣ ବହୁତ ଖୁସି ଫିଲ୍ ହବ। ଏ ଭାଇ ଜଣକ ଆସନ୍ତି ରେଷ୍ଟୁରାଣ୍ଟକୁ ଅର୍ଡର କରୁଛନ୍ତି ଆଉ ୱେଟର ଜଣକ ଆଣି ତାଙ୍କୁ ଖାଇବାଟା ଦେଇକି ଗଲେ ହେଠି ଯାହା ଅର୍ଡର କରିଥିଲେ, କିନ୍ତୁ ସେ ଖାଇପାରୁନାହାନ୍ତି, ତାଙ୍କ ହାତ ଥରୁଛି। ଯେତେ ସବୁ ବସେଇ ଖାଉଛନ୍ତି ସେ ରେଷ୍ଟୁରାଣ୍ଟରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ସେମାନେ କେବଳ ଦେଖୁଛନ୍ତି, କିଛି ବି କରୁନାହାନ୍ତି। ଏଇ ୱେଟର ଜଣକ ଫାଇନାଲି ଆସିବେ, ବସିବେ ସେଇଠି ଆଉ ତାଙ୍କୁ ଖୁଆଇ ଦେବେ। ଏସବୁ ଆକ୍ଚୁଆଲି ଏ ଭାଇଙ୍କ ଗୋଟେ ପ୍ଲାନ୍। ସେ ଦେଖିବାକୁ ଚାହୁଁଥିଲେ କାହାର ହ୍ୟୁମାନିଟି ଅଛି, ଆଉ ଖୁସି ହେଇକି ଇଏ ତାଙ୍କୁ ପଇସା କିଛି ଦେବେ। ଏ ନାଇଁ ଆଇଫୋନ୍ ଦେବେ। ଦେଖନ୍ତୁ ଗ୍ରେଟ୍।